ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଅଣ୍ଡା ତରକାରୀ କେମିତି ରୋଷେଇ କରିବାକୁ ହୁଏ। କିଛି ଅଣ୍ଡାକୁ ସିଝେଇ ଦିଅନ୍ତୁ। ଖୋଳପା ଛଡ଼େଇବା ପରେ ସିଝା ଅଣ୍ଡାକୁ ସୋରିଷ ତେଲରେ ଭାଜି ଦିଅନ୍ତୁ। ପିଆଜ, ଅଦା, ରସୁଣ ଓ ଲଙ୍କାକୁ ଛେଚିକି ସେଥିରେ କିଛି ଶୁଖିଲା ମସଲା, ହଳଦୀ ଓ ଲୁଣ ମିଶାଇ ସୋରିଷ ତେଲରେ ଭାଜନ୍ତୁ। ସିଝା ଆଳୁ କିମ୍ବା କଞ୍ଚା ଆଳୁ ମିଶାନ୍ତୁ ଓ ମସଲାରେ ଭାଜନ୍ତୁ। ଭଜା ହୋଇଥିବା ସିଝା ଅଣ୍ଡାକୁ ମିଶାନ୍ତୁ ଓ ଭାଜନ୍ତୁ। କିଛି ପାଣି ମିଶାନ୍ତୁ ଓ କିଛି ସମୟ ସିଝିବାକୁ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଅଣ୍ଡା ତରକାରୀ। ରହିଲା ଆଜ୍ଞା, ଧନ୍ୟବାଦ।